ମନ ଦିଶାରେ ବୋଲିକି ମୂଷାପୁର ଗ୍ରାମର ଲୋକଟି ସିଏ କାଠ ଚୋରା ଚାଲାଣରେ ସମ୍ପୃକ୍ତ ଏବଂ ସିଏ ଓଲ ରାଣୀଗଡ଼ ରୋଡ଼ରେ ମୂଷାପୁରରୁ କୋରାପୁଟକୁ କାଠ ଚୋରା ଚାଲାଣ କରୁଥିଲେ ଗୋଟିଏ ଓମିନି ମାରୁତି ସୁଜୁକି ଓମିନି କାର ଏବଂ ସେଇଠି ପାଖାପାଖି 8.66 CFT ଶାଳ କାଠ ସାଇଜ୍ ସେ ନେଇକି ଯାଉଥିଲେ ଏବଂ ତାକୁ ସିଜ୍ କରାଯାଇଛି ଏବଂ ଗାଡ଼ିକୁ ବି ସ୍ପଟରେ ସିଜ୍ କରିକି ଫରେଷ୍ଟ ରେଞ୍ଜ ଅଫିସ୍କୁ ଏକୁଇଷ୍ଟକୁ ଅଣାଯାଇଛି ଏବଂ ତାଙ୍କୁ ମେଡ଼ିକାଲ ରିପୋର୍ଟ ଟେଷ୍ଟ କରିସାରିଲା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ କଭର କରାଯାଇଛି କ'ଣ ସେକ୍ସନ୍ ତାଙ୍କୁ ଲାଗିଛି OTT ରୁଲ୍ସରେ 4, 12, 14, 16 ଏବଂ ଅଣ୍ଡର ସେକ୍ସନ୍ 56 ଓଡ଼ିଶା ଫରେଷ୍ଟ ଆକ୍ଟ 1997 ସାର୍ ଇଏ ପ୍ରଫେସନାଲ ଚୋରି ଆମେ କହିପାରିବାନି କିନ୍ତୁ ଜଣାପଡ଼ୁଛି କାର୍ଟି ବହୁତ ପୁରୁଣା ପୁରୁଣା କାର୍ ଏବଂ ଏ ସମ୍ପୃକ୍ତରେ ଥାଇପାରେ ବାରମ୍ବାର ଅନ୍ୟମାନେ କିଏ ସମ୍ପୃକ୍ତ ଥିଲା କି ଆମେ ବର୍ତ୍ତମାନ ସେଇଟା କିଛି ଜାଣିପାରିନୁ ଇନଭେଷ୍ଟିଗେସନ୍ କଲା ପରେ ଜଣା କେତେବେଳେ ଚଢ଼ଉଟା କରିଥିଲେ ରାତି ପାଖାପାଖି 3:30 ବେଳକୁ ଆମକୁ ଖବର ମିଳିଥିଲା ଏବଂ 4 ପାଖାପାଖି ଆମେ ଜବତ କରିଥିଲେ ଆଜି ଆରେଷ୍ଟ କରାହେଲା ନା ଆଜି ଆରେଷ୍ଟ କରାଗଲା ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଫର୍ୱାର୍ଡ଼ କରାଯିବ